ପ୍ରକୃତି ବିନା ମାନବ ଜୀବନ ସମ୍ଭବ ନୁହେଁ କିନ୍ତୁ ଏହା ସତ୍ତ୍ୱେ ଆମେ ପରିବେଶକୁ କ୍ଷତି ପହଞ୍ଚାଉଛୁ ଓ ବିକାଶ ଆଧୁନିକତାର ଦୌଡ଼ରେ ପ୍ରକୃତିଠାରୁ ଦୂରେଇ ଯାଉଛୁ ଆଜି ଅନେକ ସହରରେ ପ୍ରଦୂଷଣ ସ୍ତର ଏତେ ବୃଦ୍ଧି ପାଇଛି ଯେ ଶ୍ୱାସକ୍ରିୟା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି ତେଣୁ ଆମେ ସମସ୍ତଙ୍କୁ ଅଧିକରୁ ଅଧିକ ଗଛ ଲଗାଇବାକୁ ଧ୍ୟାନ ଦେବା ସହିତ ମଇଳା ଓ ପ୍ରଦୂଷଣକୁ କମ୍ କରିବାକୁ ପଡ଼ିବ ବିଶ୍ୱ ପରିବେଶ ଦିବସରେ ମଣିଷ ସମାଜ ପାଇଁ ପ୍ରକୃତିର ବଡ଼ ଉପହାର ସବୁଜିମା ଭରା ବଣ ଜଙ୍ଗଲ ପାହାଡ଼ ପର୍ବତ ନଦୀନାଳ ଜୀବଜନ୍ତୁଙ୍କ ସୁରକ୍ଷା ସମ୍ପର୍କରେ ସଚେତନ ସୃଷ୍ଟି କରାଯାଇପାରିଲେ ହିଁ ପରିବେଶର ସୁରକ୍ଷା ହୋଇପାରିବ ହୁଏତ ସମ୍ପୂର୍ଣ୍ଣ ଭାବରେ ଜନସଚେତନତା ସୃଷ୍ଟି ହୋଇପାରିନାହିଁ ଏଥିରେ ମୁଁ ଦୃଢ଼ ମତ କାହିଁକି ନା ଯେଉଁଭଳି ଭାବରେ ପରିବେଶକୁ ରକ୍ଷା କରିବା ପାଇଁ ଆମର ମାଟି ପାଣି ପବନ ଉପରେ ଗୁରୁତ୍ୱ ଦେବା କଥା ବର୍ତ୍ତମାନ ସୁଦ୍ଧା ସେଭଳି ଗୁରୁତ୍ୱ ଦିଆଯାଇପାରୁନାହିଁ କି ଦେଉନାହାନ୍ତି ଇଚ୍ଛାକୃତ ଭାବରେ ଲୋକଙ୍କର ମନୋବଳ ମଧ୍ୟ ଏଥିରେ ବାଧାପ୍ରାପ୍ତ ହେଉଛି କାରଣ ହେଉଛି ପରିବେଶ ଅଧିକ ଭାବରେ ସନ୍ତୁଳିତ ହେଉଛି ପ୍ରବଳ ଭାବରେ ବୃକ୍ଷଚ୍ଛେଦନ ଏବଂ ମାଟିର ପାଣିର ସବୁକିଛିର ଦୁରୁପଯୋଗ ହିଁ ହେଉଛି ଏହାର ସନ୍ତୁଳନର ମୁଖ୍ୟ କାରଣ ଓଡ଼ିଶାର ଅମୂଲ୍ୟ ସମ୍ପଦ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଜୈବମଣ୍ଡଳ 650 ବର୍ଗ କିମି ବ୍ୟାପି ଏହି ଜୈବମଣ୍ଡଳରେ ବିଭିନ୍ନ କିସମର ଫୁଲ ଗଛ ଓ ଅର୍କିଡ୍ ଜାତୀୟ ଗଛ ସହ ଅନେକ ପ୍ରଜାତିର ସରୀସୃପ ବିଭିନ୍ନ ପ୍ରଜାତିର ପକ୍ଷୀ ବହୁ ପ୍ରଜାତିର ସ୍ତନ୍ୟପ୍ରାଣୀ ଏହି ଶିମିଳିପାଳ ଜୈବମଣ୍ଡଳରେ ଦେଖିବାକୁ ମିଳିଥାଏ ବାସ୍ତବରେ କହିବାକୁ ଗଲେ ଅଧା ଓଡ଼ିଶାକୁ ଏହା ଅମ୍ଳଜାନ ଯୋଗାଇଥାଏ ଅବାଧ ଗଛକଟା ନଦୀ ପାହାଡ଼ରୁ ଲଘୁ ଖଣିଜ ଦ୍ରବ୍ୟ ଅତ୍ୟଧିକ ଖନନ କଂକ୍ରିଟ୍ ନିର୍ମାଣ ଗାଡ଼ିମଟରରୁ ନିର୍ଗତ ଅଙ୍ଗାରକାମ୍ଳ ଚାଷ ପାଇଁ ସାର ଓ କୀଟନାଶକ ବ୍ୟବହାର ଦ୍ୱାରା ପରିବେଶ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି ଏସବୁକୁ ପ୍ରତିରୋଧ କରିବା ପାଇଁ ଯେଉଁ ହିସାବରେ ବନୀକରଣର ଆବଶ୍ୟକତା ରହିଛି ସେ ହିସାବରେ ହେଉନାହିଁ ସରକାରଙ୍କ ତଥା ବନ ବିଭାଗର ଉଦାସୀନତା ଯୋଗୁଁ ଏହା ନଷ୍ଟ ହୋଇ ପରିବେଶ ପ୍ରତି ବିପଦ ସୃଷ୍ଟି କରିଛି ପରିବେଶ ଦିବସ ଭାବେ ଗୋଟିଏ ଦିନ ଏହାକୁ ମନାଇଲେ ଚଳିବ ନାହିଁ ଏଥିପ୍ରତି ସମସ୍ତ ମାନବଜାତି ତତ୍ପର ହେବାର ଆବଶ୍ୟକତା ଅଛି ବୋଲି ଶିମିଳିପାଳର ପୂର୍ବତନ ଅବନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ ପ୍ରକାଶ କରିଛନ୍ତି ପ୍ରକୃତରେ ଦେଖତେ ଗଲେ ଯଦି ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲି ନିଜକୁ କରେକ୍ଟ ନ କରିବା ତାହେଲେ ଏଇଟା ହୋଇପାରିବନି ସରକାରୀ ସ୍ତରରେ ଏଇଟା ଗୋଟେ ପାଳନ କରିବା ପାଇଁ ଅର୍ଡ଼ର ଅଛି ବୋଲି ପାଳନ ହେଉଛି କାହାରି ମନରେ ଦରଦ ନାହିଁ କାରଣ ପରିବେଶଟାକୁ ପରିବେଶ କହିଲେ ଗୋଟେ ବହୁତ ବିରାଟ ଜିନିଷ ତା ଭିତରେ ଗୋଟେ ସାଧାରଣ କଥା ହେଲା ଆମର ଯେଉଁ କନ୍ସର୍ନ ଅଫିସର୍ସ ବା ଯେତେ ସରକାରୀ ଚାକିରିଆ ବି ଅଛନ୍ତି ଏସି ଚଲେଇକି ଗାଡ଼ିରେ ଆସିବେ ଏସି ରୁମ୍ରେ ବସିବେ ବିଶ୍ୱ ପରିବେଶ ଦିବସ ପାଳନ କରିବେ ପୁଣି ଏସିରେ ବସିକି ଯିବେ ମାନେ କ'ଣ ହୁଏ ପାଳନ କରିବା କଥା ଗୋଟେ ପାଳନ କରୁଛେ ଆଉ କାଳେ ପରିବେଶ ନିଜକୁ ଖରାପ ଭାବ ସେଇଲେ ଗୋଟେ ପାଳନ କରୁଛେ କମୁଛି ଜଙ୍ଗଲ ବିଗୁଡ଼ୁଛି ପରିବେଶ ସନ୍ତୁଳନ ଆଉ ବିପଦରେ ବିଶ୍ୱ ଜୀବଜନ୍ତୁ ଆଜିଠାରୁ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅଗ୍ରସ୍ତ ହୋଇଛି।